ଦେଲା କି ଆବାସ ସୁରକ୍ଷାର ଶତ ପୁଣି ପାଖାପାଖି 14 ଲକ୍ଷ ହିତାଧିକାରୀଙ୍କୁ ଘର ପାଇଁ ଚିଠି। ବିଜେଡିର ଲକ୍ଷ 19ରେ ଆବାସ ସୁରକ୍ଷା ବିଫଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଫୋନି ପ୍ରଭାବିତ 14 ଜିଲ୍ଲାରେ 7.87 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କୁହାଯାଇଛି ଫୋନି ପ୍ରଭାବିତ 14ଟି ଜିଲ୍ଲାରେ 7.87 ଲକ୍ଷ ଲୋକଙ୍କ ଘର ଜିଓ ଟ୍ୟାଗିଂ ହୋଇଛି। ଏହି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ଥାୟୀ ତାଲିକାଭୁକ୍ତ କରି ସ୍ୱତନ୍ତ୍ର ଘର ଦେବାକୁ ଦାବି କରାଯାଇଛି। ଏହାସହ ଅଣ ଫୋନି ପ୍ରଭାବିତ 16 ଜିଲ୍ଲାରେ ଘର ପାଇବାରୁ ବଞ୍ଚିତ 6.07 ଲକ୍ଷ ଲୋକଙ୍କୁ ତାଲିକାଭୁକ୍ତ କରିବା ସହ ଆବାସ ପ୍ଲସ୍ ମୋବାଇଲ୍ ଆପ୍ରେ ସେମାନଙ୍କର ଜିଓ ଟ୍ୟାଗିଂ ପାଇଁ ଦାବି ରଖିଛନ୍ତି ରାଜ୍ୟ ସରକାର। 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ପ୍ରତିଶ୍ରୁତି ତ ପୂରଣ ହେଲାନି, କିନ୍ତୁ ଥରକୁ ଥର ଚିଠି ଲେଖି ଚାଲିଛନ୍ତି ସରକାର। ସରକାର ନିଜେ ମାନୁଛନ୍ତି ଲକ୍ଷାଧିକ ଲୋକ ଆବାସ ଯୋଜନାରୁ ବଞ୍ଚିତ। ପୁରୀରେ ହଜାର ହଜାର ଲୋକ ଏବେ ବି ଝୁମ୍ପୁଡ଼ିରେ ବଞ୍ଚୁଛନ୍ତି। ମୁଣ୍ଡ ଉପରେ ଛାତ ତ ଦୂର କଥା, ପଲିଥିନ୍ ତଳେ ଥଣ୍ଟା କାକରରେ ପଡ଼ି ରହୁଛନ୍ତି। ଦେଢ଼ ବର୍ଷ ହେଲାଣି ଚାଳ ଘର ଚାରି ବଖରା ମୋର ଭାଙ୍ଗିଛି ପାଲରେ। ମୁଁ ଝିଅଟା ମାଇକିନା ଝିଅଟା ଅଣ୍ଡ୍ରି ପିଲାଟା ମୁଁ ଧରିକିରି ଶୀତ କାକରରେ ପଡ଼ିଛି। ଏଠି 10 ଥର ଆସିଲାଣି ଚେକ୍ ଚାକ୍ କରିକି ଯାଉଛନ୍ତି, ଲେଖିକି ଯାଉଛନ୍ତି, ଟୋଟାଲ ଗୋଟେ 5 ପଇସା ମୋତେ ମିଳିବାର ନାହିଁ। ମୋ ସ୍ୱାମୀ ଘରେ ବସିଲାଣି ଆଜିକି 1.5 ବର୍ଷ ହେଲାଣି, ପାଟ କିଆରି ବି ନାହିଁ ଶୁକ୍ରବାର କରିକି ଖାଇବା ପାଇଁକା। ଘର ଦ୍ୱାର ନାହିଁ, ପକ୍କା ଘର କ'ଣ ଚାରି ବଖରା ଘର ପରା ଭାଙ୍ଗି ପଡ଼ିଛି। ଏଠି ପାଲ ପଡ଼ିକି ରହିଛୁ ଆମେ, ଆଉ ପକ୍କା ଘର କୁଆଡ଼େ ଆସିବ ଯେ? ପକ୍କା ଘର କାହାକୁ ଦେବୁ? ଯାହା ପକ୍କା ଘର ହେଲେ ସିନା ଆମେ କାହାକୁ ଦେବୁ? ଯେଉଁମାନେ ଛାତ ଅଛି ସେଇମାନେ ପାଉଛନ୍ତି, ଯେଉଁମାନେ ଚାଳ ଘର କରିକି ପାଲ ପକେଇଛନ୍ତି ସେମାନେ ପାଇପାରୁନାହାନ୍ତି। ସରକାରଙ୍କର ଏଇ ମହିଳା ନୀତି। ଏବେ ଦେଖନ୍ତୁ ପଞ୍ଚାୟତିରାଜ ବିଭାଗର ପାରିବା ପଣିଆର ଏହି ରିପୋର୍ଟ ଉପରେ। ବିଭାଗର ରିପୋର୍ଟ ଅନୁସାରେ 2019-20ରେ ଟାର୍ଗେଟ ଥିଲା 7,56,337 ଘର, କିନ୍ତୁ ସେହି ବର୍ଷ ଗୃହ ନିର୍ମାଣ ହୋଇଛି ମାତ୍ର 14,502, ଯାହାକି ଲକ୍ଷ ଧାର୍ଯ୍ୟର ମାତ୍ର 12%। ସେପରି 2020-21 ବର୍ଷ ପାଇଁ ଟାର୍ଗେଟ ଥିଲା 12,63,873 ଘର, କିନ୍ତୁ ସେହି ବର୍ଷରେ ମାତ୍ର 64,415 ଗୃହ ନିର୍ମାଣ କରିପାରିଲେ ରାଜ୍ୟ ସରକାର, ଯାହା ଲକ୍ଷ ଧାର୍ଯ୍ୟର ମାତ୍ର 47%। ଆମେ ବ୍ଲକରେ ବି ଯାଇକି 9 ଦିନ କାଳ ବସିଲାଣୁ, କଲେକ୍ଟର ଅଫିସକୁ ବି ଯାଇଛୁ, କିନ୍ତୁ ତହସିଲଦାର ଇନକ୍ୱାରି ଆସିଲେ ଆମେ ଏଇଠିକିନା ଠିଆ ହେଇକି ଆମେ ତାଙ୍କୁ ଦେଖେଇଲୁ ଘର, ସେ ହଁ ହାଁ କହିଦେଲେ, କିନ୍ତୁ ଗାଁ ମୁଣ୍ଡଟେ ଯାହାର ଛାତ ଘର ସେ 5,000-3,000 ଦେଇକି ସେଇମାନେ ପାଇଲେ, ଆମେମାନେ କିଛି ବି ପାଇଲୁନୁ, କିଛି ସହଯୋଗ ହିଁ ପାଇଲୁନୁ, ଆମେ ଏଇ ଅବସ୍ଥାରେ ଘରମାନଙ୍କରେ ପଡ଼ିଛୁ। ସରକାରଙ୍କ ସ୍ଲୋଗାନ ଥିଲା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ପଞ୍ଚାୟତିରାଜ ବିଭାଗ କହୁଛି ଏବେ ସୁଦ୍ଧା ପ୍ରାୟ 27 ଲକ୍ଷ ଘର ନିର୍ମାଣ ହୋଇଛି। ଯଦି ଏତେ ସଂଖ୍ୟାରେ ପକ୍କା ଘର ନିର୍ମାଣ ହୋଇଛି, ତାହେଲେ ଫୋନି ପ୍ରଭାବିତ ଜିଲ୍ଲାରେ 7,87,000 ଲୋକ ଆସିଲେ କେଉଁଠୁ? କେଉଁ ଆଧାରରେ ଦିଆଯାଇଛି ପକ୍କା ଘର? ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି 22 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର। 22 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ କି ବିଫଳ? 14 ଲକ୍ଷ ପ୍ରସ୍ତାବିତ ଘର ଭିତରେ ଅଛନ୍ତି କି ଭୂମିହୀନ? ଭୂମିହୀନ ଲୋକଙ୍କୁ କିଭଳି କରାଯାଇଛି ଜିଓ ଟ୍ୟାଗିଂ? କେନ୍ଦ୍ର ଉପରେ ଦୋଷ ଲଦି ଲୋକଙ୍କୁ ଭୁଆ ବୁଲାଇବାକୁ ଆଉ ଏକ ବଡ଼ ଷଡ଼ଯନ୍ତ୍ର କି? ଏପର୍ଯ୍ୟନ୍ତ ପକ୍କା ଘର ଗରିବ ବଦଳରେ ଧରିମାନେ ଲୁଟ୍ କରିଛନ୍ତି କି? ଦଳୀୟ ଆଧାରରେ ପକ୍କା ଘର ବଣ୍ଟା ଅଭିଯୋଗ ସତ କି? ଏବେ ସୁଦ୍ଧା ବଣ୍ଟା ଯାଇଛି 27 ଲକ୍ଷ ଘର। 27 ଲକ୍ଷ ଭିତରେ ତମାମ ରାଜ୍ୟର ଅତି ଗରିବ ଲୋକ ବାଦ ପଡ଼ିଲେ କେମିତି? ବିଧବା, ଭୂମିହୀନ, ଦିବ୍ୟାଙ୍ଗ ଓ ଅନ୍ୟାନ୍ୟ ଅତି ଗରିବଙ୍କ କଥା ବୁଝିବ କିଏ? ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।